ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୋଇ ଶାଗର ଘାଣ୍ଟ। ତ ଏଇଟା ଅତି ଶୀଘ୍ର କେମିତି ଆମେ କୁକର୍ରେ ବନେଇବା, ସେଇଟା ମୁଁ ସେୟାର କରିବି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ କୁକର୍କୁ ଗରମ କରିବା। ସେଇଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇଦେବା। ତେଲ ଏଇଠି ଗରମ ହେଲା ପରେ ଫୁଟଣ କରିବା। ଫୁଟଣରେ ମୁଁ ଏଇଠି ସୋରିଷକୁ ଦେଇଦେଇଛି, ତାପରେ ଜିରାକୁ ଦେଇଦେଇଛି। ସୋରିଷ ଜିରା ଆମର ଏଇଠି ଫୁଟିଲା ପରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେଇଛି। ଏଠି ପିଆଜକୁ 2 ମିନିଟ୍ ଭାଜି ନେବା। ପିଆଜ ଏଇଠି 2 ମିନିଟ୍ ଭାଜିଲା ପରେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଏଠି ମୁଁ 2ରୁ 3 ଘଣ୍ଟା ବୁଟ ଡାଲିକୁ ବତୁରେଇକି ରଖିଥିଲି, ତାକୁ ଦେଇଦେବା। ବୁଟ ଡାଲି ଦେଇକି ଫ୍ରାଏ କରିବା, 2 ମିନିଟ୍ ଫ୍ରାଏ କରିବା। ଏଠି 2 ମିନିଟ୍ ବୁଟ ଡାଲି ଫ୍ରାଏ ହେଲା ପରେ କାଟିକି ରଖିଥିବା ବୋଇତି କଖାରୁ ଆଉ ଆଳୁକୁ ଦେଇଦେବା। ଏସବୁ ପରିବା ଦେଇକି ଆକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଏହାକୁ ଭାଜି ନେବା। ଭଲକି ପରିବାକୁ ପୁରା ସନ୍ତୁଳି ନେବା। ଏଠି ପରିବା ସନ୍ତୁଳି ହେଲା ପରେ ବାଇଗଣକୁ ଦେଇଦେବା। ଏଇଠି ମୁଁ 2ଟି ବାଇଗଣକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ବାଇଗଣ ଦେଲା ପରେ ପୋଇ ଶାଗକୁ ଧୋଇକି ମୁଁ ଏଠି ଛୋଟ ଛୋଟ ପୁରା କାଟିକି ନେଇଯାଇଛି, ୟାକୁ ମଧ୍ୟ ଦେଇଦେବା। ୟାକୁ ଦେଇକି ଭଲକି ୟାକୁ ମିକ୍ସ କରିନେବା। ଏମିତି କୁକରକୁ ଓଲଟ ପାଲଟ କରିକି ଏମିତି ମିକ୍ସ କରିବା। ତାପରେ 2ଟି ଟମାଟୋକୁ ଏଠି କାଟିକି ଦେଇଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ, ୟାକୁ ଦେଇକି ଭଲକି ମିକ୍ସ କରିନେବା। ଇଏ ଆମର 2 ମିନିଟ୍ ୟାକୁ ଧିମି ଆଞ୍ଚରେ ବସାଇଲା ପରେ ପେଷ୍ଟ ବନେଇବା। ମସଲା ପେଷ୍ଟ ସୋରିଷ, ଜିରା, ରସୁଣ ଆଉ ଲଙ୍କାର ଫାଇନ୍ ପେଷ୍ଟ ବନେଇକି ୟାକୁ ଦେଇଦେବା ଏଇଥିରେ। ଦେଖନ୍ତୁ, ଫାଇନ୍ ପେଷ୍ଟ ମୁଁ ଏଠି ବନେଇ ସାରିଲିଣି। ତାପରେ ଦେଇଦେବା। ତାକୁ ଦେଇକି ଆଉ ବିଲକୁଲ କଷିବାନି। ତାପରେ ପାଣି ଦେଇଦେବା ଆମର ଆବଶ୍ୟକ ଅନୁଯାୟୀ। ଆମର ଏଇଠି ଯେତେବେଳେ ପୋଇ ଘାଣ୍ଟ ବନାଉଛୁ ତ ଅଧିକ ପାଣି ଦେବାନି, ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଲା ପରେ ୟାକୁ ଭଲକି ମିକ୍ସ କରିନେବା। ତାପରେ ଏଇଠି ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଏଇଟା ବିରି ବଡ଼ି। ଆକୁ ମଧ୍ୟ ଦେଲା ପରେ ଭଲକି ଟିକେ ମିକ୍ସ କରିନେବା। ତାପରେ ୟାର କଭର୍ ଦେଇଦେବା। 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇଠି ଆମର 2ଟି ହୁଇସିଲ୍ ପଳେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ପୋଇ ଶାଗ ଘାଣ୍ଟ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ୟାକୁ ଏବେ ଗୋଟେ କଢ଼ାଇକୁ କାଢ଼ି ନେବା। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ପୋଇ ଶାଗ ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଆକୁ ଏମିତି ଖୋଲାରେ ଆଉ 2 ମିନିଟ୍ ବସାଇବା। ଏମିତି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ୟାକୁ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ସର୍ଭ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.